ଏଇ ସିଏଜି ରିପୋର୍ଟର ଉପରେ ଆପଣମାନେ ମଧ୍ୟ ଅଧ୍ୟୟନ କରିଥିବେ, ଆମେ ମଧ୍ୟ କିଛି ଅଧ୍ୟୟନ କରିଛୁ। କେବଳ ସିଏଜି ରିପୋର୍ଟର ମୁଖ୍ୟ ବିନ୍ଦୁ ଉପରେ ଆଜି ଆମେ ଆପଣଙ୍କ ସହିତ ଚର୍ଚ୍ଚା କରିବୁ। ସିଏଜି ରିପୋର୍ଟରେ ରାଜ୍ୟ ସରକାରଙ୍କର 49 ଡିପାର୍ଟମେଣ୍ଟ ରୁ 12 ଡିପାର୍ଟମେଣ୍ଟ, ଯେଉଁଟା ଇକୋନୋମିକ୍ ସେକ୍ଟର ଡିପାର୍ଟମେଣ୍ଟ ବୋଲି ସିଏଜି କହୁଛି, ତା ଭିତରୁ କେବଳ 3 ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗ, ପୂର୍ତ୍ତ ବିଭାଗ ଏବଂ ଜଳସେଚନ ବିଭାଗ, ଏ 3 ବିଭାଗକୁ ପ୍ରାଧାନ୍ୟ ଦେଇକରି ସିଏଜି ତାଙ୍କ ରିପୋର୍ଟ ତଲବ ପ୍ଲେସମେଣ୍ଟ କରିଛନ୍ତି। ସିଏଜି ଯେଉଁ ଭାଷାରେ ସେ ରିପୋର୍ଟ ଲେଖା ହେଇଛି, ସ୍ପଷ୍ଟ ଭାବରେ 22 କାଳ ନିର୍ଦ୍ଦିଷ୍ଟ ଗୋଟେ ସରକାର ରାଜ୍ୟକୁ ଶାସନ କଲା ପରେ ମଧ୍ୟ ଯେଉଁଭଳି ଭାବରେ ଅନିୟମିତତା ହେଇଛି, ତାହା କୌଣସି ରାଜ୍ୟରେ କେବେ ହେଇନଥିବ ଏବଂ ଆମ ରାଜ୍ୟରେ ତ ଇଏ ପ୍ରଥମ ଥର। ସବୁ କଥା କେବଳ ଆର୍ଥିକ ଅନିୟମିତତା ନୁହଁ, ଆର୍ଥିକ ଅନିୟମିତତା ହେଇଛି ବୋଲି ସିଏଜି ତାର ଇଣ୍ଟରିମ୍ ରିପୋର୍ଟରେ ଯେତେବେଳେ ଦେଇଥିଲା, ତାକୁ ମଧ୍ୟ କରେକ୍ସନ କରିନାହାନ୍ତି। ବାରମ୍ବାର ରିପୋର୍ଟ ଦେଲା ପରେ ମଧ୍ୟ, ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ରାଜ୍ୟ ସରକାର ନିଜର ବ୍ୟବସ୍ଥାକୁ ସୁଧାରି ନାହାନ୍ତି। ସିଏଜି ତାଙ୍କ ରିପୋର୍ଟରେ କହୁଛନ୍ତି, ଗୋଟିଏ ରିପୋର୍ଟ ଆପେଣ୍ଡିକ୍ 17 ଗୋଟିଏ ଷ୍ଟେଟମେଣ୍ଟ ଯାହା କହୁଛି ଯେ ପରସିଷ୍ଟେଣ୍ଟ ଇରେଗୁଲାରିଟି, ଅର୍ଥାତ୍ ବାରମ୍ବାର କରି ସେଇ ଭୁଲକୁ ରାଜ୍ୟ ସରକାର କରୁଛନ୍ତି, ଏବଂ 2 ବିଭାଗରେ, ପୂର୍ତ୍ତ ଏବଂ ଜଳସେଚନ ବିଭାଗରେ ଏଭଳି ରିପୋର୍ଟ ନନ୍ ରିକଭରି ଅଫ୍ କମ୍ପେନ୍ସେସନ୍, ପେନାଲ୍ଟି ଡ୍ୟୁ ଟୁ ଡିଲେ ଆଣ୍ଡ ଡିଫଲ୍ଟ ଇନ୍ ଏକ୍ସିକ୍ୟୁସନ୍ ଅଫ୍ ୱାର୍କ, ଏକ୍ସେସିଭ୍ ପେଭମେଣ୍ଟ ଥିକନେସ୍, ଅର୍ଥାତ୍ ଯେଉଁ ଟାଇଲ୍ କାମ ଚାଲିଛି ସାରା ରାଜ୍ୟରେ, ଯେଉଁଥିରେ ଅନ୍ୟ ରାଜ୍ୟର ଟାଇଲ୍ ଆସିକରି ବ୍ୟବହାର ହେଉଛି ବୋଲି ବିଭିନ୍ନ କଥାରୁ ଆମେ ଶୁଣୁଛୁ, ଆବଶ୍ୟକତା ଠାରୁ ଅଧିକ ଥିକନେସ୍ ହେଉଛି, ଏଭଳି ଛୋଟ ଛୋଟ ରିମାର୍କ ମଧ୍ୟ ସିଏଜି କରିଛନ୍ତି, ରାଜ୍ୟ ସରକାରକୁ କହିଛନ୍ତି ଆକୁ କରେକ୍ସନ୍ କର, କିନ୍ତୁ ରାଜ୍ୟ ସରକାର ସେ କରେକ୍ସନକୁ କରିନାହାନ୍ତି। ଜୁନ 2020 ସୁଦ୍ଧା 3473 ରିପୋର୍ଟ ସେଟେଲମେଣ୍ଟ ପାଇଁ ପେଣ୍ଡିଂ ଅଛି, ଅର୍ଥାତ୍ ସିଏଜି କଥା ଉଠାଇଲା ପରେ ରାଜ୍ୟ ସରକାର ନିଜକୁ ସୁଧାରି ନାହାନ୍ତି, ଏବଂ ଏହି 3473 କେବେଠୁ 1984 ମସିହାରୁ, କିନ୍ତୁ ଏହି 3473 କେବଳ ଆଜିକାର ସରକାରର ପେଣ୍ଡିଂ ରିପୋର୍ଟ ହେଉଛି 3232, ଅର୍ଥାତ୍ 95% ରିପୋର୍ଟ ପେଣ୍ଡିଂ କେବଳ ଏହି 22 ସରକାରର। 10 ଅଧିକା ବାକି ଥିବା ସେଟେଲମେଣ୍ଟ ରିପୋର୍ଟ ହେଉଛି 1328,
ଏବଂ ଯେତେ କମ୍ପ୍ଲେନ୍ ଦେଲା ପରେ ବି ଗୋଟିଏ ବି ଉତ୍ତର ରାଜ୍ୟ ସରକାର ଦେଇନାହାନ୍ତି। ଏଭଳି ରିପୋର୍ଟ ହେଉଛି 1222। ଆମେ ବଡ଼ ବଡ଼ ପ୍ରଚାର କରୁନା, କେବଳ ନିଚ୍ଛକ କାମ କରୁଛୁ ବୋଲି ଯେଉଁ ବଡ଼ ବଡ଼ ହୋର୍ଡିଂ ଲାଗିଛି ତାକୁ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସିଏଜି ତାଙ୍କ ଭାଷାରେ। ଷ୍ଟେଟମେଣ୍ଟ ସୋଇଂ ସିରିୟସ୍ ଇରେଗୁଲାରିଟିଜ୍ ଆଜ୍ ରିପୋର୍ଟେଡ୍ ଇନ୍ ଦ ରିପୋର୍ଟସ୍। ଚାରିଟି ଭାଗରେ ବିଭକ୍ତ କରିଛନ୍ତି ସିଏଜି। ନନ୍ କମ୍ପ୍ଲାଏନ୍ସ ଅଫ୍ ରୁଲ୍, ଅର୍ଥାତ୍ ନିୟମକୁ ଭାଙ୍ଗିବା। ଅଡିଟ୍ ଏଗେନ୍ଷ୍ଟ ପ୍ରୋପ୍ରାଇଟରୀ, ଅଡିଟ୍ରେ ଯେତିକି ଏକ୍ସପେଣ୍ଡିଚର, ଯେତିକି ଖର୍ଚ୍ଚ କରିବା କଥା ତାଠାରୁ ଅଧିକ ଖର୍ଚ୍ଚାନ୍ତ ହୋଇଛନ୍ତି। ପରସିଷ୍ଟେଣ୍ଟ ଆଣ୍ଡ ପରଭେସିଭ୍ ଇରେଗୁଲାରିଟି, ଅର୍ଥାତ୍ ବାରମ୍ବାର ତୁହାକୁ ତୁହା ସେହି ଭୁଲ କରୁଛନ୍ତି। ଫେଲିୟର୍ ଅଫ୍ ଗଭର୍ଣ୍ଣାନ୍ସ, ଶାସନ ବ୍ୟବସ୍ଥାରେ ଘୋର ଅବ୍ୟବସ୍ଥା, ଏହି କାରଣରୁ ରାଜ୍ୟ ସରକାର 1610 କୋଟି ଟଙ୍କା, 1610 କୋଟି ଟଙ୍କାର ଇରେଗୁଲାରିଟି କରିଛନ୍ତି। ଏ କଥା ସିଏଜି କହିଲେ। ଏ ପଇସା କାହାର? ଏ ପଇସା ହେଉଛି ସାଧାରଣ ଲୋକଙ୍କର, ଟ୍ୟାକ୍ସର ପଇସା। ଆମର ସ୍ପଷ୍ଟ ମତ ହେଉଛି ଯେ ଯେଉଁମାନେ ଏଇ କଥା କରୁଛନ୍ତି, ଏଥିରେ ସିଏଜି ଲେଖିଛନ୍ତି ଦେର ଆର 39 ଡିପାର୍ଟମେଣ୍ଟସ, ସେଥିରେ କେଉଁ କେଉଁ ମାନେ ଅଡିଟ୍ ହେଇଥିଲା। ଏ ଯେଉଁ ସିଏଜି ଅଡିଟ୍ କରିଛନ୍ତି, କାହାକୁ କାହାକୁ ନେଇକରି ଅଡିଟ୍ କରିଛନ୍ତି ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ।